राउरकेला सुंदरगढ़ परे आठगढ़ रे झाड़ा बांति दूषित पानी पी रोगाक्रांत सतरु अधिक लोक राज्य सरकार का विशुद्ध पानीय जल जोगाण मिछ प्रचार उड़ीला धजिया पानीय जल पाई नाही किछि सरकारी व्यवस्था पच्चा कुओ पानी पीवा को बाध्य ग्रामवासी खोला कुओ मोटर लागिछि भीतर को पाइप पड़ी आउ एमिति एठू पानी नहीं पिउछंती गांटा जाकर लोके खोला कुओरे धूली मळी डाळपत्र पड़ा सह बाहर दूषित पानी अनवरत मिशुची जहाँ फल पूरा पची जा कूप पानी और यही पानी पी झाड़ाबांति आक्रांत होती कटक आठगड़ तिगिरिया ब्लक हाटमाल पंचायत विष्णुपुर गाँव सतरु अधिक लोक आठगड़ तिगिरिया मेडिकल दस जन को भर्ती कर जनक अवस्था गुरुतर थी कटक बड़ मेडिकल को स्थानातर कर विष्णुपुर गाँव में किसी लोक झाड़ाबांति आक्रांत होती सिचुएशन बर्तमान कंट्रोल अच्छी ସେମିତି ଆଲର୍ଟ କି ଆତଙ୍କିତ ହେବାର ନାହିଁ ଆମର ବିନ୍ଧାଣିମା ସିଏସି ତରଫରୁ ଆମର ମେଡ଼ିକାଲ ଟିମ୍ ବର୍ତ୍ତମାନ ସେହି ଗାଁରେ ଉପସ୍ଥିତ ଅଛନ୍ତି ସେମାନେ କଣ୍ଟ୍ରାକ୍ଟ ଟ୍ରିଟମେଣ୍ଟ ଦେଉଛନ୍ତି ଲୋକଙ୍କୁ ସଚେତନ କରାଉଛନ୍ତି ଆଶାମାନଙ୍କ ମାଧ୍ୟମରେ ସେମାନେ ଗ୍ୟାଦରିଂ କରିକି ଔଷଧ ସବୁ ବଣ୍ଟନ ଚାଲିଛି ରାଉରକେଲା ଓ ସୁନ୍ଦରଗଡ଼ ପରେ ଆଠଗଡ଼ର ଏ ଘଟଣା ପୁଣି ରାଜ୍ୟ ସରକାରଙ୍କ ମିଛ ପ୍ରଚାରର ପୋଲ ଖୋଲିଦେଇଛି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନାଁରେ ରାଜ୍ୟ ସରକାର ବହୁ ପ୍ରଚାର କରୁଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କିନ୍ତୁ ଏହି ବିଷ୍ଣୁପୁର ଗାଁରେ ସରକାରଙ୍କ କୌଣସି ପାନୀୟ ଜଳ ଯୋଜନା ପହଞ୍ଚି ନାହିଁ 700ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏ ଗାଁରେ ମାତ୍ର 2 ନଳକୂପ ଓ 2 କୂଅ ଅଛି କୂଅରୁ ମୋଟର ଓ ପାଇପ୍ ଯୋଗେ ଲୋକେ ପାଣି ଉଠାଇ ବ୍ୟବହାର କରନ୍ତି ଖୋଲା କୂଅର ପାଣି ପୁରା ସଂକ୍ରମିତ ହୋଇଯାଇଛି ଆଶ୍ଚର୍ଯ୍ୟର କଥା ଗାଁର 400ରୁ ଅଧିକ ଲୋକ ଏ କୂଅରୁ ପାଣି ପିଉଛନ୍ତି ସବୁଠୁ ଅଧିକ 2 ପରିବାରର ପ୍ରାୟ 65 ଜଣ ଲୋକ ଏହି ପାଣି ବ୍ୟବହାର କରୁଥିବା ବେଳେ ସେମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ନା ନା ହଁ ବାହାର ପାଣି ତାଙ୍କର ଘରୁ ଯୋଉ ସେମାନେ ହଉଛି ଯୋଉଟା ଗାଧୋଉଛନ୍ତି ଯାହା ବି କରୁଛନ୍ତି ସେ କୂଅ ପାଖ ଦେଇକି ସେ ପାଣିଟା ଯାଉଛି ତ ସେଇଟା ଦେଇକି ସେ କୂଅରେ ମିଶୁଛି ସେଇ ପାଣିଟାକୁ ଏମାନେ ପୁଣି ପିଉଛନ୍ତି ଏମାନେ ତ ପାଣି ଫୁଟଉ ନାହାନ୍ତି କିଛି କରୁନାହାନ୍ତି ପାଣିଟା ଡାଇରେକ୍ଟ ପିଉଛନ୍ତି ସେଥିଲାଗି ସେଇଟା ହେଇଛି ଆଉ ପାଖରେ ହୁଏ ସେଇଠି ନଳା ନଳ ଯୋଉ ସବୁ ପକଉଛନ୍ତି କୁଡ଼ା କଚରା ସବୁ ପକଉଛନ୍ତି ସେଟା ସବୁ ଇନଫେକ୍ସନ ଯାଉଛି ଗତ ମାସ ସ୍ମାର୍ଟ ସିଟି ରାଉରକେଲାରେ ବ୍ୟାପିଥିଲା ଝାଡ଼ାବାନ୍ତି ଏକବିଂଶ ଶତାବ୍ଦୀରେ ବି ଦେଖିବାକୁ ମିଳିଥିଲା ବିଂଶ ଶତାବ୍ଦୀର 60 ଦଶକର ସ୍ଥିତି 70ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲା ପ୍ରାୟ 1600 ଲୋକ ଆକ୍ରାନ୍ତ ହେଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ରାଜ୍ୟ ସରକାର ଯୋଗାଉଥିବା ଦୂଷିତ ପାଣି ପିଇ ବିପଦରେ ପଡ଼ିଲା ଲୋକଙ୍କ ଜୀବନ ଠିକ୍ ସେମିତି ସ୍ଥିତି ସାମ୍ନାକୁ ଆସିଲା ସୁନ୍ଦରଗଡ଼ରୁ ଇମ୍ ନଦୀରୁ ଉଠାଇ ସରକାର ଯୋଗାଉଥିବା ଦୂଷିତ ପାଣି ପିଇ ଲୋକଙ୍କ ଜୀବନ ଗଲା ତଥାପି ଚେତିଲେନି ରାଜ୍ୟ ସରକାର ପ୍ରଶ୍ନ ହେଲା ବିଜେଡି ଶାସନରେ ଆଉ କେତେଦିନ ମୌଳିକ ସୁବିଧା ପାଇଁ ଏମିତି ଡହଳ ବିକଳ ହେବେ ରାଜ୍ୟବାସୀ ଆଉ କେତେଦିନ ମିଛ ପ୍ରଚାର କରି ଲୋକଙ୍କୁ ଭୁଆ ବୁଲାଇବେ ବିଜେଡି ସରକାର ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ